ସାର୍ ଟିକେ କହିବେ ରତ୍ନଭଣ୍ଡାର ତାଲା କାହିଁକି ଭଙ୍ଗାଯିବ, କ'ଣ ହେଲା, ଆପଣଙ୍କର ଅସୁବିଧା କ'ଣ ହେଲା ଯେ ଆପଣ କାହିଁକି ଭାଙ୍ଗିବା ପାଇଁ ଏଠି ଅନଶନ କରିଛନ୍ତି? ନାଇଁ, ଏ ପ୍ରଶ୍ନରେ ଦୁଇଟା ଭୁଲ ରହିଲା। ପ୍ରଥମେ ହେଉଛି ମୁଁ ସାର୍ ନୁହଁ, ଦ୍ୱିତୀୟରେ ଅନଶନ ଆମେ କରୁନୁ, ଆମେ ପ୍ରାର୍ଥନା କରୁଛୁ କାଳିଆରେ ତୋ ତଲା ତୁ ଭାଙ୍ଗେ, ନହେଲେ ଏମାନେ ନା ଚାବି ହଜିଲା ଗୋଟେ କମିଶନ ବସେଇଦେଲେ। ଓ ସେ ଭୋଟ୍ ପୂର୍ବରୁ ଟିକେ ଚାଲିଥିଲା, ଏମିତି ଭୋଟ୍ ପରେ ଆଉ ନ ହେଇପାରେ, କମିଶନ ବସେଇଦେଲେ। 22 ଲକ୍ଷ 27,000 ଖର୍ଚ୍ଚ କରିଦେଲେ। କମିଶନ ବି ଜଣେ ଭଦ୍ରଲୋକ, ଯାହା 22 ଲକ୍ଷ ଟଙ୍କା ଭିତରେ ସେ ତାଙ୍କ ତଦନ୍ତ ଶେଷ କରି ରିପୋର୍ଟ ଦେଇଦେଲେ। ନହେଲେ ସେ ବ୍ରହ୍ମ ବିଭାଗ କମିଶନ ଭଳି ହେଇଥିଲେ ସେ 6 ମାସ କରି 22 ଲକ୍ଷ କୋଟିଏ ଚୁଆଇଟା। ହଉ ଯାହା ବି ହଉ ଛାଡ଼ନ୍ତୁ, ସେ ଦୋଷୀ କିଏ ହଜେଇଲେ କ'ଣ ଆମେ ଜାଣିବାକୁ ଚାହୁଁନୁ। ସେ ଦୋଷୀ ବି ଏମିତି ମରିକି ଉପରେ ଥିବେ, ଆମେ ତାଙ୍କୁ ଦଣ୍ଡ ଦେବେ। ଆମେ ବି ଏବେ ଏତେ ଶୀଘ୍ର ମରିବାକୁ ଚାହୁଁନୁ। ଯିଏ ନେଲେ କଳା ପାହାଡ଼ ଯାହା ନେଇଗଲା, ଧଳା ପାହାଡ଼ ଯାହା ନେଇଗଲା। ଆମେ କେଉଁ ସରକାରକୁ, ବିରୋଧୀ ଦଳଙ୍କୁ, କି ଗଜପତିକୁ, ଶଙ୍କରାଚାର୍ଯ୍ୟଙ୍କୁ, ସେବାୟତଙ୍କୁ, କି ମନ୍ଦିର ପ୍ରଶାସନକୁ କାହାକୁ ଦୋଷ ଦେଉନୁ। ଆମ କହିବା କଥା ଗୋଟେ ଆରିପତ୍ରରେ କଟା ହେବା ଜିନିଷଟାକୁ ତ କାହିଁକି ଲିଙ୍ଗର କରୁଛ? ଆରିପତ୍ରରେ କାଟିଦିଅ। ଯଦି କିଛି ଚୋର ମୋହର ବଞ୍ଚି ଯାଇଛି ତାକୁ ସାର୍ବଜନୀନ କରିଦିଅ, ତାକୁ ଲିଷ୍ଟ କରିଦିଅ, ତାକୁ ସୁରକ୍ଷିତ ରଖ। ନାଇଁ ଯଦି କିଛି ବି ନାହିଁ ଠିକ୍ ଅଛି, କାଳିଆର କିଛି ଆମର ଦୁଃଖ ନାହିଁ। ନିଅ, ପିନ୍ଧ, ଭୋଗ କର, ଯିଏ ନେଇଛ ଭଲରେ ନିଅ, ଭଲରେ ଭୋଗ କର, ଭଲରେ ଥାଅ। ଅନ୍ତତଃ ସେଇ ଯେଉଁ ରତ୍ନଭଣ୍ଡାର ଗୃହଟିକୁ ଅଲଗା କାମରେ ୟୁଟିଲାଇଜ୍ ହେଉ। କାହିଁକି ସେଟା ତାଲା ପକାଇ ରଖିଛ? ପୁଣି ପ୍ରଶ୍ନ କରିବ, ପୁଣି ତଦନ୍ତ କରିବ, ପୁଣି ଚାବି ଖୋଜିବ, ଏଇଠି ଚାଲିଥିବ? ନାଇଁ, ଆରିପାତ ଆଣ, କାଟିଦିଅ। ନାଇଁ ଯଦି ଆରିପାତରେ କଟିବ କି ନାହିଁ ସନ୍ଦେହ ଅଛି, ଆମକୁ ଡାକ, ଆମେ କାଟିଦେବୁ। ଥ୍ୟାଙ୍କ ୟୁ ସାର୍। ଆପଣ କହିବେ ଆପଣଙ୍କର କ'ଣ ହେଇଛି, ମାନେ କେଉଁଥିପାଇଁ ଆସୁଛନ୍ତି ତାଲା ଭାଙ୍ଗିବା ପାଇଁ? ଇଏ ତଦନ୍ତ ପରେ ତଦନ୍ତ ଚାଲିଛି, କିନ୍ତୁ ଏହାର କିଛି ସୁଫଳ ମିଳୁନାହିଁ। ହଁ, ଇଏ ରାଜ୍ୟ ସରକାର ହେଉ, ପ୍ରଶାସନ ହେଉ, ଏମାନଙ୍କ ତରଫରୁ କୌଣସି ପ୍ରକାର ଚେଷ୍ଟା କରାଯାଉନି ବୋଲି ଆମେ ଅନୁଭବ କରୁଛୁ। ତଦନ୍ତ ଉପରେ ତଦନ୍ତ ମଧ୍ୟ ଚାଲିଥିଲେ ମଧ୍ୟ କ'ଣ ରତ୍ନଭଣ୍ଡାରରେ ଅଛି ନା ନାହିଁ ଏହା ଜନସାଧାରଣଙ୍କ ସମ୍ମୁଖକୁ ଆଣିବା ପାଇଁ ଆମେ ଏ ତାଲାକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛୁ। ହଁ, ଯଦି ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ ଏହାକୁ ଭଙ୍ଗାଯାଉ, ନଚେତ୍ ଆମେ ଆଇନର ପ୍ରଶୟ ନେବୁ, ଏହାକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ଧନ୍ୟବାଦ। ଆପଣ କ'ଣ କହିବେ, କୁହନ୍ତୁ କ'ଣ କହିବେ? ତାଲା ଭାଙ୍ଗିବା ପାଇଁ କାହିଁ ଆପଣ ଆସୁଛନ୍ତି? ଦେଖନ୍ତୁ, ରତ୍ନଭଣ୍ଡାରର ସମ୍ପତ୍ତି ସମଗ୍ର ଓଡ଼ିଶାର ସ୍ୱାଭିମାନର କଥା କହ। ହଁ, ଏଠି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଜଗନ୍ନାଥ ସଂସ୍କୃତିର କଥା ଅଛି। ତେଣୁକରି ଏସବୁ ଜିନିଷକୁ ସାର୍ବଜନୀନ କରାଯିବା ଉଚିତ, ତାଲା ଭଙ୍ଗାଯିବା ଉଚିତ। ତା କ'ଣ ଅଛି ତା'ର ସାର୍ବଜନୀନ ରିପୋର୍ଟ ବି ପ୍ରକାଶ କରାଯିବା ଉଚିତ। ଆଗାମୀ ଦିନରେ ଏ ଆନ୍ଦୋଳନ ସମଗ୍ର ଓଡ଼ିଶାକୁ ବ୍ୟାପିବ, ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଧନ୍ୟବାଦ। ଆପଣ କୁହନ୍ତୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଓଡ଼ିଶାର ଯଦି ପରିଚୟ କୁହାଯାଏ ବାହାରେ, ତାହେଲେ ଜଗନ୍ନାଥଙ୍କୁ ନେଇ। କିଏ ଦିନେ ଜଗନ୍ନାଥଙ୍କୁ କୁହାଯାଉଥିଲା ଲକ୍ଷେ ରାଜାର ମୌଡ଼ମଣି ରାଜାଧିରାଜ, ଆଜି ସେ କାଙ୍ଗାଳ ଅବସ୍ଥା। ତାଙ୍କ ସମ୍ପତ୍ତି କିଛି କମ୍ ନାହିଁ, ନା ଭୂ ସମ୍ପତ୍ତି କମ୍ ଅଛି, ନା ଧନରତ୍ନରେ କମ୍ ଅଛି, କିନ୍ତୁ ତାକୁ ସଦାବେଳେ ଅବହେଳା କରାହେଉଛି, ଲୁଟ୍ କରାଯାଉଛି। ଏଇଠି ଦେଖ, ଏମାର ମଠ ଯେଉଁ ବାହାରିଲା ରୂପାଇଟା, ତାକୁ ପ୍ରଶାସନ ଜଗନ୍ନାଥ ମନ୍ଦିର କାମରେ ଲଗାଇବା ଜାଗାରେ ଷ୍ଟ୍ରଙ୍ଗ ରୁମ୍ରେ ନେଇ ରଖିଲେ। ଅବିକା ରତ୍ନଭଣ୍ଡାର, ସିଏ ତା ଭିତରେ ସାପ ଅଛି କି ବେଙ୍ଗ ଅଛି ଭଗବାନ ଜାଣେ। ତାକୁ କହୁଛନ୍ତି ଚାବି ହଜିବା, ତାକୁ ଖୋଜିବା ପାଇଁକି 22.5 ଲକ୍ଷ ଖର୍ଚ୍ଚ ହେଲା। କହିଲେ ଡୁପ୍ଲିକେଟ୍ ଚାବି ମିଳିଲା ଯଦି ତ ଖୋଲ। ISI ତାକୁ ବିପଜ୍ଜନକ ସେ ଘରଟାକୁ କରିଦେଇଛି। ସେ ଘର ମରାମତି ହେବା ଜରୁରୀ। ତେଣୁ ତୁରନ୍ତ ସେ ତାଲା ଭାଙ୍ଗି ତାର ରତ୍ନ ଗୁଡ଼ାକୁ ଯାଞ୍ଚ କରି ଯାହା ଅଛି ତାର ଚିଠା କରିକି ଜନସାଧାରଣ ପ୍ରକାଶ କରାଯାଉ। ଆଉ ଯେଉଁ ଆମର ଟିକସ ଧନରୁ 22.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଯେଉଁ ଆସିଛି ତଦନ୍ତ ରିପୋର୍ଟ, ସେଇଟାକୁ ସର୍ବଜନୀନ କରାଯାଉ। ଆପଣ ଆଗରୁ କାହାକୁ ଜଣାଇଥିଲେ, କେବେ ଚିଠି ଲେଖିଥିଲେ? ଏଥିପାଇଁ ଆମେ 29/7 ଆମର ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ କଟକରେ ଗୋଟେ ବଡ଼ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ RDC କେନ୍ଦ୍ରାଞ୍ଚଳକୁ ମଧ୍ୟ ଦେଇଥିଲୁ। ଆଜି ଏଠି ବସୁଛୁ, ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ କରିବୁ, ନହେଲେ ଶେଷରେ ବାଧ୍ୟ ହୋଇକି ମାନ୍ୟବର ହାଇକୋର୍ଟକୁ ଦ୍ୱାରସ୍ଥ। ଧନ୍ୟବାଦ, ଥ୍ୟାଙ୍କ ୟୁ।